ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଗାମୀ 2023ରୁ 24 ଯାତ୍ରା ଋତୁରେ ଆସନ୍ତୁ ଦେଖିବା କେଉଁ ଯାତ୍ରା କଳାକାର କେଉଁ ଯାତ୍ରା ଅନୁଷ୍ଠାନ ଛାଡ଼ି କେଉଁ ଯାତ୍ରା ଅନୁଷ୍ଠାନକୁ ଯାଉଛନ୍ତି, ତାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଦେଖିବା ଏ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ କଳା। ଯାତ୍ରା ଜଗତର ସୁପରିଚିତ ହିରୋଇନ୍ ଅପୁ ଗତ ବର୍ଷ ପରି ଏ ବର୍ଷ ମଧ୍ୟ ସ୍ୱର୍ଣ୍ଣମହଲରେ ଅଭିନୟ କରୁଛନ୍ତି ଅପୁ। ସୁରେଶ ପଣ୍ଡା, ଯାତ୍ରା ଆକ୍ସନ୍ ହିରୋ ସୁରେଶ ପଣ୍ଡା ଗତ ବର୍ଷ ପରି ଏ ବର୍ଷ ମଧ୍ୟ କଳିଙ୍ଗ ନାଟ୍ୟରେ ଅଭିନୟ କରୁଛନ୍ତି। କାବେରୀ ପାଢ଼ୀ ଗତ ବର୍ଷ ପରି ଏ ବର୍ଷ ମଧ୍ୟ ସେଇ ସ୍ୱର୍ଣ୍ଣମହଲରେ ଅଭିନୟ କରୁଛନ୍ତି, କାବେରୀ ପାଢ଼ୀ ସ୍ୱର୍ଣ୍ଣମହଲରେ। ପୀୟୂଷ ତ୍ରିପାଠୀ, ଯାତ୍ରା ଖଳନାୟକ ପୀୟୂଷ ତ୍ରିପାଠୀ ଗତ ବର୍ଷ ପରି ଏ ବର୍ଷ ମଧ୍ୟ ସେଇ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ଅଭିନୟ କରୁଛନ୍ତି। ଅଜୁ, ଯାତ୍ରା ସୁପରଷ୍ଟାର ଅଜୁ ଗତ ବର୍ଷ ପରି ଏ ବର୍ଷ ମଧ୍ୟ ସେଇ ସ୍ୱର୍ଣ୍ଣମହଲରେ ଅଭିନୟ କରୁଛନ୍ତି। ଟ୍ରାଜେଡି ହିରୋ ଗୌରା ଦାସ ଗତ ବର୍ଷ ଧଉଳି ଗଣନାଟ୍ୟରେ ଅଭିନୟ କରୁଥିଲେ, ଏ ବର୍ଷ ଧଉଳି ଛାଡ଼ି ସ୍ୱପ୍ନମହଲ ଅଭିନୟ କରିବେ। ରୁଦ୍ର ମିଶ୍ର, ଆକ୍ସନ୍ ହିରୋ ରୁଦ୍ର ମିଶ୍ର ଏ ବର୍ଷ ନୂତନ ଯାତ୍ରାନୁଷ୍ଠାନରେ ଅଭିନୟ କରିବାକୁ ଯାଉଛନ୍ତି। କାହ୍ନା ସ୍ୱାଇଁ, ଯାତ୍ରା ଖଳନାୟକ କାହ୍ନା ସ୍ୱାଇଁ ଗତ ବର୍ଷ ପରି ଏ ବର୍ଷ ମଧ୍ୟ ଶିବାନୀ ଗଣନାଟ୍ୟରେ ଅଭିନୟ କରିବେ। ହୃଷିକେଶ ମିଶ୍ର ଗତ ବର୍ଷ ଯାତ୍ରାରୁ ଅବସର ନେଇଥିଲେ, କିନ୍ତୁ ଏ ବର୍ଷ ପୁଣି ସେ ଏକ ନୂତନ ଯାତ୍ରା ଅନୁଷ୍ଠାନ ଦୁର୍ଗା ମନ୍ଦିରରେ ଅଭିନୟ କରିବେ। ଦୀପକ ମହାନ୍ତି ଗତ ବର୍ଷ ସ୍ୱପ୍ନମହଲରେ ଅଭିନୟ କରୁଥିଲେ, କିନ୍ତୁ ଏ ବର୍ଷ ସ୍ୱପ୍ନମହଲ ଛାଡ଼ି ସେ ଧଉଳିରେ ଅଭିନୟ କରିବେ। ଅଶ୍ୱିନୀ ବ୍ରହ୍ମା ଏ ବର୍ଷ ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିର ଅଭିନୟ କରୁଛନ୍ତି, କିନ୍ତୁ ଆଗାମୀ ବର୍ଷ ସେ ରଙ୍ଗମହଲ ଅଭିନୟ କରିବେ। ଯାତ୍ରା କୁଇନ୍ ବେବିନା ଏ ବର୍ଷ ସେଇ ଅପେରା ସାଇ ସମ୍ରାଟରେ ଅଭିନୟ କରିବେ। ଯାତ୍ରା କମେଡ଼ିଆନ ଭିକାରୀ ସ୍ୱାଇଁ ଗତ ବର୍ଷ ସ୍ୱର୍ଣ୍ଣମହଲ ଅଭିନୟ କରୁଥିଲେ, ଆଗାମୀ ବର୍ଷ ସେ ଶିବାନୀ ଗଣନାଟ୍ୟରେ ଅଭିନୟ କରିବେ। ଯାତ୍ରା ହିରୋ ହାପି କର, ଯାତ୍ରା ହିରୋ ହାପି କର ଏ ବର୍ଷ ଯାତ୍ରା ମହାରଥୀ କଳିଙ୍ଗ ନାଟ୍ୟରେ ଅଭିନୟ କରିବେ। ସୁଭାଷ ବେହେରା କିଙ୍ଗ, ଯାତ୍ରା କିଙ୍ଗ ସୁଭାଷ ବେହେରା ଗତ ବର୍ଷ ସୂର୍ଯ୍ୟ ମନ୍ଦିର ଅଭିନୟ କରୁଥିଲେ, କିନ୍ତୁ ଆଗାମୀ ବର୍ଷ ସେ ସ୍ୱର୍ଣ୍ଣମହଲ ଅଭିନୟ କରିବେ। ଜିନୁ, ଯାତ୍ରା ହିରୋ ଜିନୁ ଗତ ବର୍ଷ ସ୍ୱର୍ଣ୍ଣମହଲ ଅଭିନୟ କରୁଥିଲେ, କିନ୍ତୁ ଏ ବର୍ଷ ସେ ଶିବାନୀ ଗଣନାଟ୍ୟରେ ଅଭିନୟ କରିବେ। ବିନୋଦ, ଯାତ୍ରା ଆକ୍ସନ୍ ହିରୋ ବିନୋଦ ଏ ବର୍ଷ ମଧ୍ୟ ସେଇ ସାଇ ସମ୍ରାଟରେ ଅଭିନୟ କରିବେ। ରାଣୀ ପଣ୍ଡା, ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡା ଏ ବର୍ଷ ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିର ଛାଡ଼ି ଗୌରୀ ଗଣନାଟ୍ୟରେ ଅଭିନୟ କରିବେ। ଯାତ୍ରା ହିରୋଇନ୍ ଜୁଲି ପଣ୍ଡା ଏ ବର୍ଷ ମଧ୍ୟ ସେଇ ତୁଳସୀ ଗଣନାଟ୍ୟରେ ଅଭିନୟ କରିବେ। ଯାତ୍ରାର ଆକ୍ସନ୍ ହିରୋଇନ୍ ଟିକି ଗତ ବର୍ଷ ପରି ପୁଣି ମଧ୍ୟ ସେଇ ଯାତ୍ରା ମୌଡ଼ମଣି ଶିବାନୀ ଗଣନାଟ୍ୟରେ ଅଭିନୟ କରୁଛନ୍ତି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ଅପଲୋଡ଼ ହେଉଥିବା ସମସ୍ତ ଯାତ୍ରା ଅପଡ଼େଟ୍ ଆପଣ ପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ।